ସାମ୍ବାଦିକ ସବୁବେଳେ କଠିନ ପରିସ୍ଥିତିରେ ମଧ୍ୟ ଖବର ସଂଗ୍ରହ କରେ। ଲୋକେ କିପରି ନ୍ୟାୟ ପାଇବେ ସେ ଲାଗି ସେ ତତ୍ପରତା ଦେଖାଇଥାଏ। କେନ୍ଦୁଝର ଜିଲ୍ଲାର ବାଂଶପାଳ ପରି ବଣ ଜଙ୍ଗଲରେ ବୁଲି ଅବହେଳିତ ଲୋକଙ୍କ ଖବର ସଂଗ୍ରହ କରନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକଟ ଥାନା ଅନ୍ତର୍ଗତ ଧଳାଡିହି ଗ୍ରାମର ବୀରେଞ୍ଚ ନାୟକଙ୍କ ପତ୍ନୀ ତୁଳସୀଙ୍କର ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଗୁରୁତର ହୋଇଯାଇଥିଲେ, ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ଖବରକୁ ଯେତେବେଳେ ଜଣେ ଘରୋଇ ଚ୍ୟାନେଲର ସାମ୍ବାଦିକ ରିପୁନ ବାରିକ ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କୁ କିଛି ମୁଷ୍ଟିମେୟ ଲୋକ ନିଜ ବେପାର ବନ୍ଦ ହେବ ବୋଲି ବିରୋଧ କରିଥିଲେ। ଏମାନେ ବାହାରୁ ଆସି ବାଂଶପାଳରେ ରହି ଲୁଟପାଟ କରନ୍ତି, ଆଦିବାସୀଙ୍କ ରକ୍ତ ପିଅନ୍ତି। ଏଠି ସେମାନେ ବାହାନା କଲେ କି ନ୍ୟୁଜ୍ ହେଲେ ଡାକ୍ତରଖାନା ବଦନାମ ହେବ। ସ୍ଥାନୀୟ ଜଣେ ଡାକ୍ତର ମଧ୍ୟ ସାମ୍ବାଦିକଙ୍କ ସହ ଅଯଥା ଯୁକ୍ତିତର୍କ କଲେ। ଗୋଟିଏ ଆଦିବାସୀ ଝିଅ ମରିକି ପଡ଼ିଛି, ତା ପ୍ରତି ସାମାନ୍ୟ ଦରଦ ନ କରି ଏ ଦଲାଲମାନେ କୁଆଡ଼ୁ ଆସି କଥା ଚପାଇ ଦେବାକୁ ବସିଥିଲେ। କୌଣସି ସମବେଦନା ନାହିଁ, କିନ୍ତୁ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଧମକ ଦେଲେ କି ମେଡିକାଲରେ ପାଦ ଦେବୁନି, ମେଡିକାଲ ବିଷୟରେ କୌଣସି ଖବର ପ୍ରସାରଣ କରିବୁ ନାହିଁ। ଏହା କହି ପିଣ୍ଟୁ ରଣା, ଜଗା ବେହେରା, କୁନୁ ରୁନୁ ଗିରି ସଂଘବଦ୍ଧ ଭାବେ ସାମ୍ବାଦିକ କ୍ରିପୁନ ବାରିକକୁ ଆକ୍ରମଣ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଘରେ ବୋମା ବିସ୍ଫୋରଣ କରିଦେବୁ, ଘରଲୋକଙ୍କୁ ପିସ୍ ପିସ୍ କରି କାଟିଦେବୁ କହିଛନ୍ତି। ତେଣୁ ସାମ୍ବାଦିକ ନିଜ କର୍ତ୍ତବ୍ୟ ସମ୍ପାଦନ କରି ନୟାକଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନିଜର ସୁରକ୍ଷା ଲାଗି ଏତଲା ଦେଇଛନ୍ତି। ଏ ଘଟଣା ପରେ ନୟାକଟ ଥାନା କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି। ଏକଥା ନେଇ କେନ୍ଦୁଝର ଜିଲ୍ଲା ସାମ୍ବାଦିକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରିପୁନ ବାରିକ, ବାଂଶପାଳ ବ୍ଲକ ସାମ୍ବାଦିକ। ଦେଖନ୍ତୁ ଆଜ୍ଞା, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗୋଟେ ସାମ୍ବାଦିକ ସବୁବେଳେ ଚାହିଁଥାଏ ଉଚିତ ଖବର, ସଠିକ ଖବର କେମିତି କଲେକ୍ଟ କରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବ। ସେଇ ପରିପ୍ରେକ୍ଷୀରେ ଗଲାକାଲି କ'ଣ ହେଇଛି, ଠିକ 12 ସମୟରେ ମୋତେ କଲ୍ ଆସିଥିଲା। ଗୋଟେ ଗର୍ଭବତୀ ମହିଳାଟେ ମେଡ଼ିକାଲରେ ଥିଲେ, ମେଡ଼ିକାଲକୁ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲା। ତ ତାହାକୁ ଆମେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ। ସେହି ସମୟରେ କିଛି ମୁଷ୍ଟିମୟ ଲୋକ, ଯିଏ ପିଣ୍ଟୁ ରଣା, ସେ ବାହାରୁ ଆସିକି ଏଠି ଦୋକାନ କରିକି ଗୋଟେ ଅରାଜକତା ଚଲେଇଛନ୍ତି। ତା ସହିତ କୁନୁ, ଜଗା ଏଭଳି କିଛି ମୁଷ୍ଟିମୟ ଲୋକ ମୋତେ ଆଟାକ୍ କରିଛନ୍ତି। ମୋତେ ହେଲା ହେବିକା କରିବା ସହିତ, ବିଧାପାହାର ମାରିବା ସହିତ, ମୋ ଘରକୁ ବମ୍ କାଚି ଉଡ଼େଇ ଦେବା କହିବା ସହିତ ଏମିତି ବିଭିନ୍ନ ପ୍ରକାର କହିଛନ୍ତି। ସେମାନେ କହିଛନ୍ତି ମେଡ଼ିକାଲର କୌଣସି ନ୍ୟୁଜ୍ ପ୍ରସାରଣ କରିବୁ ନାହିଁ, ମେଡ଼ିକାଲରେ ପାଦ ମାଣ୍ଡିବୁ ନାହିଁ, ଯଦି ଏମିତି କରିବୁ ଭବିଷ୍ୟତରେ ତ ପରିବାର ଲୋକକୁ ହାଣିକାଠି ଖିନ୍ଭିନ୍ କରିଦେବା ପାଇଁ ମୋତେ ଧମକ ଦେଉଛନ୍ତି ବାରମ୍ବାର। ତେଣୁକରି ମୁଁ ଆଜି ଥାନାର ଦ୍ୱାରସ୍ଥ ହୋଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ। ଯଦି ଏମିତି ଆମେ ଖବର ପ୍ରସାରଣ କରିବାକୁ ବାଧାପ୍ରାପ୍ତ କରିବେ ତାହେଲେ ଆମ କାମ ଆମେ କେମିତି କରିବୁ। ସୁରତୀ ନାୟକ, ମୋ ଭଉଣୀର ପ୍ରେଗନେଣ୍ଟ ହୋଇଥିଲା ଯେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲ ଯୋଗୁଁ ଏଇ ଦୁର୍ଘଟଣା ଘଟିବାରୁ ମୋ ଭଉଣୀଟା ଏମିତି ନଷ୍ଟ ହୋଇଗଲା ଆଉ, ପ୍ରେଗନେଣ୍ଟ ଥିଲା। ତାପରେ ମେଡ଼ିଆ ବାଲା ଆମେ ନେଇକି ସାଙ୍ଗରେ ଆସିଥିଲୁ ହସ୍ପିଟାଲକୁ, ବ୍ଲକ ବାଂଶପାଳ ବ୍ଲକ। ତାକୁ ଧରା ଟଣା କଲେ ମାନେ କ'ଣ ପାଇଁ ଏମିତି କରୁଛ ବୋଲି ଆମେ ଯେତେବେଳେ କହିନୁ, ସେମାନେ କହିଲେ ଯେ ଆମେ କ'ଣ ପାଇଁ ଭିଡ଼ିଓ ବାଲାକୁ ଡାକିଛ, ମିଡ଼ିଆ ବାଲା କ'ଣ ପାଇଁ ଡାକିଛ କହିଲେ ପରେ ଆମେ ଆମ ଝିଅଟା ଆମ ଭଉଣୀଟା ଆମ ସାନ ଭଉଣୀଟା ଅସୁବିଧା ଥିଲା, ସେଥିପାଇଁ ଆମେ ଡାକିଥିନୁ, ସେଥିପାଇଁ ସେମାନେ ଆସିଥିଲେ। ତାକୁ ମରାପିଟା କିଛି କରୁନାହିଁ ବୋଲି ଆମେ ସେତିକି କହିଥିନୁ। ମୋ ନାଁ ଅଛି ଦୁଲ ପ୍ରଧାନ, ମୋ ଘର ହେଉଛି ଅଡ଼ା, ଆମର ମଝିଆ ଭାଇର ଯଶୋନ୍ତ ଭାଇଙ୍କର ମଝିଆ ଭାଇର ଝିଅ ଖଣ୍ଡେ ତାକୁ ବାହା ଦେଇଥିଲୁ ଆମେ ଧରାଡ଼ି। ତ ସେଥିରେ ବର୍ଷା ହେଲା, ତାପରେ ବର୍ଷା ହେଲା ଏ ବର୍ଷ ସେ ବର୍ତ୍ତମାନ କାଲି ଡେଲିଭରିରେ ସେ ମେଡ଼ିକାଲରେ ଆଉ ଏକ୍ସପାୟାର୍ଡ଼ ହେଇଗଲେ। ତ ଆଉ ଆମେ ସାମ୍ବାଦିକଠୁ ଜଣାଇଲୁ, ଆଉ ସାମ୍ବାଦିକକୁ ଜଣାଇଲେ ଯେମିତି ଖବର ପାଇଲେ ଯେମିତି ସେ ମେଡ଼ିକାଲକୁ ପଳାଇ ଆସିଲେ। ତାପରେ ଆଉ ଆମକୁ କିଛି ସାହାଯ୍ୟ ସହଯୋଗ କର ବୋଲିକି ଆମେ ଯେତେବେଳେ ତାଙ୍କୁ ଡାକିନୁ, ସେ ଆସିଲେ ଏବଂ ଫଟୋ ଫଟୋ କାଟିକି ସେ ଡକ୍ଟର ସହିତ କଥାବାର୍ତ୍ତା ହେଲେ। ତାପରେ ଆଉ ଡକ୍ଟର ସହିତ ତାଙ୍କର ଭଲ ମନ୍ଦ କଥାବାର୍ତ୍ତା ହେଲା ପରେ ସେ ଅନ୍ୟ ଛାତ୍ର ପିଲା ଆଉ ଆମର ସାମ୍ବାଦିକକୁ ଡାକି ନେଇକି ସେ ପିଣ୍ଟୁ ଭାଇ ଗୁରିକା ଅବଶ୍ୟ ଦେଖିଛୁ ଆଖିରେ ଠାରାଠାରି କରୁଥିଲେ। ତାପରେ ଆମେ ବୁଝାବୁଝି କରୁନୁ ତାଙ୍କୁ ବୁଝେଇ ଦୋଷୀକୁ ତୁରନ୍ତ ଗିରଫ ଲାଗି ବିଭିନ୍ନ ସଂଗଠନ ଦାବି କରୁଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
आजि पूरा देसी माछ आनी छी चिकन कसा पाई मु भी खाली लेग पीस आनी छी बहुर आजि बर बजिवो पियज काटिबो रसुण छड़ेबो अदा छेचिबो नख खाली रहिले हेला आजि समस्त अंगुठी चटी खाइबे बिना पियज अदा रसुण मसाला रे जहात लागिवो खाओ खाओ अरे वाह सुगंध जमिति स्वाद भी सेमिति बढ़िया लागुची एथिरे प्यूरो पियाज अदा रसुण सब मसाला पड़ीची जेउथिरे कोनोसी प्रिजर्वेटिव्स नाही प्यूरो मसाला टेस्ट द प्योर।